ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ ପକ୍ଷରୁ ଦିଆଯାଇଛି ଧାରଣା। ସାତ ଦଫା ଦାବି ନେଇ ଆଜି ଖୋର୍ଦ୍ଧା ରୋଡ୍ ରେଳ ପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗାର୍ଡ କାଉନସିଲର କର୍ମକର୍ତ୍ତା। ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହ ନାରାବାଜି ସ୍ଲୋଗାନ ଦେଇଥିଲେ। ଗାର୍ଡମାନେ ଡ୍ୟୁଟି ସମୟରେ ବ୍ୟାଗ୍ ପରିବର୍ତ୍ତେ ଆଗରୁ ଯେମିତି ବାକ୍ସ ନେଇ ଯାଉଥିଲେ ସେମିତି ବାକ୍ସ ନେବା ପାଇଁ ଅନୁମତି ଦେବାକୁ ଦାବି କରାଯାଇଛି। ଏଥିସହ ଆହୁରି ଛଅଟି ଦାବି ପୂରଣରେ ଧାରଣା ଦିଆଯାଇଛି। ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ଡିଆର୍ଏମ୍ଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ୍ ପକ୍ଷରୁ ସୂଚନା ଦିଆଯାଇଛି। ସାତ ଦଫା ଦାବି ନେଇ ଆଜି ଡିଆର୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ୍। ଆସନ୍ତୁ, କେଉଁ ସେ ସାତ ଦଫା ଦାବି ଅଛି ତାଙ୍କର, ତାଙ୍କଠାରୁ ପଚାରି ବୁଝିବେ। ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କର ଜେନେରାଲ୍ ସେକ୍ରେଟାରୀ, ଆସନ୍ତୁ ତାଙ୍କ ସହ ସିଧା କଥା ହେବା। ମୁଁ ହେଉଛି ବିସିବି ରାଜୁ, ଗାର୍ଡ଼ର କାଉନସିଲ୍ର ଜେନେରାଲ୍ ସେକ୍ରେଟାରୀ ଅଛି। ଆମର ମେନ୍ ହେଉଛି ବକ୍ସ, ଲାଇନ୍ ବକ୍ସ। ଲାଇନ୍ ବକ୍ସ ମାନେ ତା ସେଇ ବକ୍ସ ଭିତରେ ଯେଉଁଟା ଆମର ପ୍ଲାଟଫର୍ମରେ ରହୁଛି, ସେ ବକ୍ସରେ ମୋର ଦେନ୍ 25 ଟାଇପ୍ସ ଯେଉଁଟା ୟୁଜ୍ ହେବ ଆମର ଡ୍ୟୁଟିରେ ଫର୍ ଦି ସେଫ୍ଟି ଅଫ୍ ଦ ମାନେ ପାସେଞ୍ଜର୍ସ, ସେଇଟାକୁ ଭାଇଲେଟ୍ କରିକି ଆମକୁ ଏଇନା ସେଇଟା ଆମକୁ ବ୍ୟାଗ୍ରେ ବହିକି ନେଇକି ଯିବା କହୁଛନ୍ତି। ହେଲେ ସେଇ ଜିନିଷ ଆମେ ବ୍ୟାଗ୍ରେ ଆମର ଦୁଇଟା ବ୍ୟାଗ୍ ଆମେ ବହିକି ନେଇକି ଯାଉଛୁ, ଆଉ ଥାର୍ଡ ବ୍ୟାଗ୍ଟା ବହିକି ନେଇକି ଯିବ, ଆମକୁ ଗୋଟେ ଆଉ ଗୋଟେ ଏକ୍ସଟ୍ରା ହାତ ଦରକାର ଅଛି। ମେନ୍ ହେଉଛି ସେଇ ଏ ପାଇଁ ଆମେ ଦାବି କରୁଛୁ, ଆମକୁ ସେଇ ବକ୍ସଟା ପୁରୁଣା ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ଯେଉଁଟାକି ସମସ୍ତଙ୍କ ପାଇଁ ମାନେ ଆମ ପାଇଁ ଆଉ ରେଲୱେରେ ଯେଉଁ ଜର୍ନି କରୁଛନ୍ତି ପାସେଞ୍ଜର୍ସ ପାଇଁ ବି ସୁବିଧା ହେବ। କାହିଁକିନା ଆମେ ଯେଉଁ ବକ୍ସରେ ଜିନିଷ ନେଇକି ଯିବା, ସବୁ ଜିନିଷ ନେଇପାରୁନୁ, ଅଧା ଜିନିଷ ନେଲେ, ଅଧା ଜିନିଷ ହେଲେ କୌଣସି ପ୍ରୋବ୍ଲେମ୍ ହେଲେ କୌଣସି ଗାଡ଼ି କିଛୁ ଆଉ ପାସେଞ୍ଜର୍ସର ଆମେ ଭଲ ମନ୍ଦ ଦେଖିବାକୁ ପାଇବୁନୁ। ତା ପାଇଁ ଆମେ କହୁଛୁ ଆମକୁ ଯେଉଁଟା ସେଫ୍ଟି ଜିନିଷ ସେ ସେଫ୍ଟି ଜିନିଷ କଣ୍ଟିନ୍ୟୁ କରାଯାଉ, ସେତିକି ଆମର ଦାବି। ଏଇଟା ଯଦି ଦାବି କମ୍ପ୍ଲିଟ୍ ନ ହେବ ଆମେ କଣ୍ଟିନ୍ୟୁ କରିବୁ ଏ ଧାରଣାଟା। ତ ଏ ବାବଦରେ ଆପଣ ଡିଆର୍ଏମ୍ ସାର୍ଙ୍କୁ କିଛି ଲେଟର୍ ଦେଇଛନ୍ତି, ଲେଟର୍ କରିଛନ୍ତି? ଆମର ଆଜିର ଧାରଣା ପରେ ଆମେ ଯାଇ ସମସ୍ତେ ଯାଇ ଡିଆର୍ଏମ୍ ସାର୍ଙ୍କୁ ଆଗୁ ଦିଆଯାଇଛି, ବର୍ତ୍ତମାନ ଆମର ପୁଣି ଥରେ ଦିଆଯିବ ମିଟିଂ ପରେ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ନା ଏପର୍ଯ୍ୟନ୍ତ? କିଛି ନା, କିଛି କରାଯାଇ ନାହିଁ। ଆଉ ମିଟିଂ କରିବାକୁ ତ ଚାନ୍ସ ଦିଆଯାଇଛି, ଏଠି ଜାଗାରେ ଆମେ ବସି ଧାରଣା ଦେଉଛୁ। ଯଦି ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟ ପ୍ରତି କୌଣସି ଆକ୍ସନ୍ ନିଆଯାଏ, ତେବେ ଆପଣ ଏଭଳି କାର୍ଯ୍ୟ ଜାରି ରଖିବେ ନା ଆଉ କିଛି ଆପଣ ନୂତନ ପଦକ୍ଷେପ ନେବେ ବୋଲି ଭାବିଛୁ? ସେ ଯଦି ଆଜି କିଛି ନ ହୁଏ ତାହେଲେ ଆମେ ତା ପରବର୍ତ୍ତୀ ପଦକ୍ଷେପ ଚିନ୍ତା କରି, ଆମର ଏଇଟା ତ ଅଲ୍ ଇଣ୍ଡିଆ ଲେବୁଲ୍ର, ତେଣୁ ଅଲ୍ ଇଣ୍ଡିଆ ବେସିସ୍ରେ ଡିସ୍କସନ୍ କରି ଯାହା ନିଆଯିବା କଥା ନିଆଯିବ ଆଉ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରାଯାଏ ତେବେ କାଉନସିଲ୍ ପକ୍ଷରୁ ଏହି ପ୍ରତିବାଦକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍।